ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏନ୍ ଟି ଭି ଓଡ଼ିଆକୁ। ବର୍ତ୍ତମାନ ମାଟ୍ରିକ୍ ପରୀକ୍ଷା ଫଳ ତ ପ୍ରକାଶ ପାଇଯାଇଛି। ବହୁତ ପିଲା ଭଲ ରେଜଲ୍ଟ କରିଥିବା ସ୍ଥଳରେ କେତେକ ପିଲା ମଧ୍ୟ ମାର୍କ ଖରାପ ରଖିଛନ୍ତି। କିନ୍ତୁ ଯଦି ପାସ୍ ହାରକୁ ଦେଖାଯାଏ, ତେବେ ଗତ ବର୍ଷର ପାସ୍ ହାର 72.30 ଓ ଚଳିତ ଶିକ୍ଷାବର୍ଷର ପାସ୍ ହାର 97.30। ଏ ନେଇ ଏବେ ପ୍ରଶ୍ନ ଉଠୁଛି, ଏଣ୍ଟ୍ରାନ୍ସ ହେବ କି ନାହିଁ? ବହୁତ ପିଲା ଚାହୁଁଛନ୍ତି ଏଣ୍ଟ୍ରାନ୍ସ ହେଉ ଏବଂ କେତେକ ପିଲା ଚାହୁଁଛନ୍ତି ଏଣ୍ଟ୍ରାନ୍ସ ନ ହେଉ। ଯେଉଁମାନଙ୍କର ରେଜଲ୍ଟ ଖରାପ ରହିଛି, ସେମାନେ ଚାହୁଁଛନ୍ତି ଏଣ୍ଟ୍ରାନ୍ସ ଦେଇ ତାଙ୍କ ମାର୍କ ବଢ଼ାଇବାକୁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ତେବେ ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସମାଜର ପେପରର ଦେଖାଇ ଦେଉଛି। ମୁଁ ତିନୋଟି ପେପରର ଆପଣଙ୍କୁ ଦେଖେଇବି, ଆପଣ ସେଥିରୁ ଜାଣିଯିବେ କ'ଣ ରହିଛି ଅପଡ଼େଟ୍। ପ୍ରଥମେ ସମାଜ ପେପରରେ ଦେଖନ୍ତୁ, ଲେଖା ହେଇଛି, ଯୁକ୍ତ ଦୁଇ ପାଇଁ ସିଟ୍ ନିଅଣ୍ଟ, ସବୁ ବୃଦ୍ଧି ପାଇଁ ପ୍ରବେଶିକା ଏକମାତ୍ର ବିକଳ୍ପ। ଏଥିରେ ଏହା ଦେଇଛି, କିନ୍ତୁ ପ୍ରାୟ 25,000 ସିଟ୍ ଅଭାବ ପଡ଼ିପାରେ। ସବୁ ବୃଦ୍ଧି ପାଇଁ ପ୍ରବେଶିକା ଏକମାତ୍ର ବିକଳ୍ପ। ଯଦି ସମାଜ ପେପରରେ ମାନେ ସେମାନେ ଏକ ଆର୍ଟିକାଲ୍ ଛପେଇଛନ୍ତି କି ପ୍ରବେଶିକା ନିହାତି ଆବଶ୍ୟକ, ମାନେ ଆପଣଙ୍କର ଏଣ୍ଟ୍ରାନ୍ସ ନିହାତି କରିବା ଆବଶ୍ୟକ। କିନ୍ତୁ ଏହା ଥିଲା ସମାଜ ପେପର। ଏହାପରେ ମୁଁ ଆପଣଙ୍କୁ ସମ୍ବାଦ ପେପରର ଦେଖାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ଏଣ୍ଟ୍ରାନ୍ସ ହେବନି, ମାର୍କ ଆଧାରରେ ମୂଲ୍ୟାଙ୍କନ କରାଯିବ। ଦେଖନ୍ତୁ, ଏଠି ଲେଖାଯାଇଛି, ରାଜ୍ୟରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ବର୍ଷ ଏଣ୍ଟ୍ରାନ୍ସ ନ ହେଇ ମୂଲ୍ୟାଙ୍କନ ଅନୁସାରେ ମାର୍କ ଦିଆଯିବ ବା ଆପଣଙ୍କର ଯେଉଁଠାରେ ଦଶମର ଯେଉଁ ଫଳ ରହିଛି, ସେଇଆକୁ ଆଧାର କରି ଆପଣଙ୍କୁ ମାର୍କ ଦିଆଯିବ। ଏହା ଥିଲା ସମ୍ବାଦର ଏବଂ ମୁଁ ଆପଣଙ୍କୁ ଦେଖାଉଛି ପ୍ରମେୟର। ଦେଖନ୍ତୁ, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ସେଇ ଗୋଟିଏ ଆର୍ଟିକେଲ୍। ମାଟ୍ରିକ୍ ରେକର୍ଡ଼ ପାସ୍ ପରେ ବଢ଼ିଲା ଚିନ୍ତା, ଲକ୍ଷେ ପିଲା ପାଠ ପଢ଼ିବାକୁ ବାଧ୍ୟ ହେବେ। ଯୁକ୍ତ ଦୁଇ ଅଛି 4,43,000 ସିଟ୍, ବଢ଼ିବ କଟ୍ ଅଫ୍ ମାର୍କ। ଆଇଆଇଟିରେ ଡିପ୍ଲୋମାର ପାଖାପାଖି 1,60,000। ନାମଲେଖା ପାଇଁ ହେବନି ପ୍ରବେଶିକା ପରୀକ୍ଷା, ମନ୍ତ୍ରୀ। ନାମଲେଖା ପାଇଁ ଆକ୍ଚୁଆଲି ପ୍ରବେଶିକା ପରୀକ୍ଷା ହେବ ନାହିଁ। ଧନ୍ୟବାଦ। ପ୍ରବେଶିକା ପରୀକ୍ଷାକୁ ନେଇ ଆପଣଙ୍କର କ'ଣ ରହିଛି ମତ, କମେଣ୍ଟ ଲେଖି କମେଣ୍ଟରେ ୟେସ୍ ଅର୍ ନୋ ଲେଖି ଜଣାନ୍ତୁ।